ଆମ ଅଞ୍ଚଳର ମିଳିଥିବା ପ୍ରାକୃତିକ ସମ୍ବଳର ସୁପରିଚାଳନା କରିକି ସେଇଟା କେମିତି ଲୋକମାନଙ୍କ ଦ୍ୱାରା ସୁପରିଚାଳନା ହେଇପାରିବ, ଆଉ ସେଥିରୁ ଆମେ କେମିତି ଜୀବିକା ଅର୍ଜନ କରିପାରିବା, ଗୋଟେ ଭଲରେ ଚଳିପାରିବା, ସେଇଟା ହେଉଛି ପ୍ରକୃତରେ ଆର୍ଥିକ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ମାନେ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ତାର ପ୍ରଭାବ କେମିତି ହ୍ରାସ କରିପାରିବା, ଆଉ ତା ଯୋଗୁଁ ଯେଉଁ ପ୍ରକାର ଆମର ଅସୁବିଧା ହେଉଛି ସେ ଅସୁବିଧା ଗୁଡ଼ାକ ଆମେ କେମିତି ମୁକାବିଲା କରିପାରିବା ଏବଂ ସହନଶୀଳତା କେମିତି ବଢ଼ିବ ତା ଉପରେ RCDC ବେସିକାଲି କାମ କରୁଛି। ତ ଏଠି ଯେଉଁ ସିଟ୍ ମିଶନ ଚାଲିଛି ଆର ହେଉଛି ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ପାଖରେ ଯେଉଁ ବିଭିନ୍ନ ପାରମ୍ପରିକ ବିହନ ଥିଲା ସେ ଆସ୍ତେ ଆସ୍ତେ ହଜି ହଜି ଯାଉଛି। ତ ଆମେ ଗୋଟେ ଆମେ ଯେଉଁ ବିହନ ବାହାରୁଛି ବି ସେଥିରୁ ଆଉ ଗଜା ହେବନି, ଆମେ ସେ ପୁରୁଣା ବିହନକୁ କେମିତି ଫେରାଇ ଆଣିପାରିବା ସେଇଟା ହେଉଛି କର୍ମଶାଳାର ଉଦ୍ଦେଶ୍ୟ। ଆମେ ମେଳାରେ ଆମର ବିହନ ପ୍ରୋଗ୍ରାମ ଚାଲିଛି, ଆମେ ମାଣ୍ଡିଆ ଗୁଣ୍ଡ ଧରି ଆସିଛୁ, ମରିଚି ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଅନେକ ପ୍ରକାର ଜିନିଷ ଧରି ଆସିଛୁ। ଏଠିକି ଆସିଲେ ନାକି ଆମର ବେଶୀ ଆଗ୍ରହ ବଢ଼ିବ, ଆମକୁ ବିକିବାକୁ ବି ଲୋକ ଜାଣିପାରିବେ ବରାଗୁଡ଼ାରେ ଏମିତି ମେସିନ୍ ଦିଆହେଇଛି ବୋଲିକିନା ଲୋକ ପରିଚୟ ଆମେ ନିଶ୍ଚିତ ପାଇପାରିବୁ। RCDC ତରଫରୁ ଦିଆହେଇଛି ମାସକୁ ଆମେ 2000 ଭିତରେ ଉପରେ ବିଚାର ପ୍ରୋଗ୍ରାମ ଚାଲିଛି। କୋଷା ଗୁମୁଡ଼ା ଏବଂ ଜରି ଗାଁ ଦୁଇଟା ବ୍ଲକରୁ ଚାଷୀ ଆସିଛନ୍ତି, ମହିଳା ଚାଷୀ ଏବଂ ପୁରୁଷ ଚାଷୀ ସମସ୍ତ ଡକା ହେଇଛି। ଏଇଟା ଗୋଟେ RCDCର ଗୋଟେ ଛୋଟିଆ ପ୍ରୟାସ ଯେ କେମିତି ଦେଶୀ ବିହନ ଆଉ ଥରେ ରହିବ ଏବଂ ସେ ଫେରି ଆସିବ ଲୋକଙ୍କର ଲାଭ ହେବ ଯେଉଁଦ୍ୱାରା, ସେଥିପାଇଁ ଏଇ ଛୋଟିଆ ପ୍ରୟାସ ଗୋଟେ କରିଛି RCDC। ଆମର ଯେଉଁ ନବରଙ୍ଗପୁର ଜିଲ୍ଲା ଦେଖିବା 10 ବର୍ଷ ଆଗରେ ଯେତେ ମକା ଚାଷ ହେଉଥିଲା, କଟନ୍ ହେଇଥିଲା, କଟନ୍ ବି ଲୋକ ଛାଡ଼ିଦେଲେ ବେଶୀ ସାର ଫାର ପଡ଼ୁଛି ବୋଲି, ମକା ବି କମିଯାଇ ତାର ଜାଗାରେ ମାଣ୍ଡିଆ ହେଉଛି, ମାଣ୍ଡିଆରେ ଏତେ ସାର ଫାର ଦରକାର ନାହିଁ, ଯେହେତୁ ମାଟିର ପୁରା ଉର୍ବରତା କମିଯାଉଛି, ତେଣୁ ଧୀରେ ଧୀରେ ଲୋକ ବି ବୁଝୁଛନ୍ତି ଯେ ନାଇଁ ପାରମ୍ପରିକ ବିହନ ହାଣ୍ଡି ଖତ ଗୋବର ଖତ ଏସବୁ ବ୍ୟବହାର କଲେ ତାର ମାଟିର ଯେଉଁ ଜୈବିକ ଅଂଶଟା ଫେରି ଆସିବ, ଲୋକ ବି ଯେଉଁ ଖାଦ୍ୟ ଉତ୍ପାଦନ ସେଇଟା ବି ସୁସ୍ୱାଦ୍ୟକର ହେବ, ସେଇଟା ପାଇଁ ଆମର ଗୋଟା ପ୍ରୟାସ ଯେ ସି ଟ୍ରେଡିସନାଲ ବା ପାରମ୍ପରିକ ବିହନ ମେଳା କଲେ ଲୋକ ଯେମିତି ପାରମ୍ପରିକ ପୁରୁଣା ଜିନିଷକୁ ଆଉ ଥରେ ଫେରିଯିବ। ଆମର ଆଜିର ଯେଉଁ ବ୍ଲକ ସ୍ତରୀୟ ପାରମ୍ପରିକ ବିହନ ମେଳା ଯେଉଁ କାର୍ଯ୍ୟକ୍ରମ ଧରି ଗାଁରେ ହେଉଛି, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ବ୍ଲକ ସ୍ତରୀୟ ପାରମ୍ପରିକ ବିହନ ମେଳାର ଯେଉଁ ଆମେ ଦେଖୁଛୁ 90% ଜମିର ଫର୍ଟିଲିଟି କମିଲାଣି, ବାହାର ସାର କେମିକାଲ୍ସ କିମ୍ବା ଆପଣଙ୍କର ଫର୍ଟିଲାଇଜର ୟୁଜ୍ ପରେ ଆଣ୍ଡ ଟ୍ରାଡିସନାଲ୍ ସିଡ୍ସ ବିଭିନ୍ନ କମିଲାଣି। ଆମେ ଚାହୁଁଛୁ ଆମେ ଯେଉଁ ଏଇ ଯେଉଁ ପାରମ୍ପରିକ ବ୍ଲକ ସ୍ତରୀୟ ପାରମ୍ପରିକ ବିହନ ମେଳା ଗୋଟେ କରିକି ଲୋକଙ୍କୁ ଆୱାରନେସ୍ କରିବୁ, କେମିତି ଆମର ଯେଉଁ ଦେଶୀ ବିହନ ଯେଉଁ ଅଛି ସେଇଟାକୁ କେମିତି ୟୁଟିଲାଇଜ୍ କରିକି ସେ ପ୍ରଡକ୍ଟିଭିଟି ଉତ୍ପାଦନ କରିପାରିବେ ୱିଥ୍ ଅର୍ଗାନିକ ଫର୍ଟିଲାଇଜରରେ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଅର୍ଗାନିକ ଫର୍ଟିଲାଇଜରରେ ଆମେ କେମିତି ନ୍ୟୁଟ୍ରିସନ୍ ଫୁଡ଼୍ ଲୋକଙ୍କୁ ଦେଇପାରିବୁ, ୱିଥ୍ ତାଙ୍କର ଜମିର ଯେଉଁ ଉର୍ବରତା ନଷ୍ଟ ହେଉଛି ତାକୁ ବି କିଛି ମାତ୍ରାରେ ରୋକିପାରିବୁ, ସେଇଟା ହେଉଛି ଆମର ବଡ଼ ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ଆମେ ନେଇକି ବିଭିନ୍ନ ଆୱାରନେସ୍ କାର୍ଯ୍ୟକ୍ରମ କରୁଛୁ।